ଏଇଠି ମୁଁ ଆଗ ଅଲରେଡ଼ି ଭାତ ବସେଇ ଦେଇଛି, ସେଇଥିରେ ପକେଇବି 2 ଆଲମଣ୍ଡ ଯେଉଁଟାକି ମାନେ ମୁଁ ଛେଚି ଦେଇଛି। ତାପରେ ଏଥିରେ ଯିବ ଆମର ଅନ୍ନପୂର୍ଣ୍ଣା ପତ୍ର, ଦାରଚିନି, ଭାତ ସର୍ଟ ହେଇଗଲା ପରେ ତାକୁ ଗାଳି ଦେଇକି ଇଏ ଭାତ ରେଡ଼ି। ହେଇ ଅଲ୍, ୱେଲକମ୍ ବ୍ୟାକ୍ ଟୁ ଆନଦର ଭିଡ଼ିଓ। ସୋ ଆଜିର ଭିଡ଼ିଓ ନର୍ମାଲ, ସେମିତି କିଛି ବି ମାନେ ଏତେ ଇଣ୍ଟରେଷ୍ଟିଂ ନାହିଁ, ବଟ୍ ଇଣ୍ଟରେଷ୍ଟିଂ ଥିଙ୍ଗ ଏଇଆ ଯେ ଆଜି ମାନେ ମୁଁ କିଛି ବି ସେମିତି ଷ୍ଟାର୍ଟ ହିଁ କରିନଥିଲି, ନର୍ମାଲ ରୋଷେଇ କରିଥିଲି। ତ ଆଜି ଆସିକି ପହଞ୍ଚନ୍ତି ଆମ ଗହଣରେ ଆଉ ଜଣେ ଅତିଥି, ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ଇଏ ହେଉଛନ୍ତି ମୋର ଛୁଆବେଳର ସାଙ୍ଗ, ଯିଏକି ସ୍କୁଲ ଫ୍ରେଣ୍ଡ, କଲେଜ ଫ୍ରେଣ୍ଡ ଅଲସୋ, ଆଉ ଏବେ ପର୍ଯ୍ୟନ୍ତ ଟିଲ୍ ଦାଓ ସେ ମୋର ଫ୍ରେଣ୍ଡ ହିଁ ଅଛନ୍ତି। ତ ସେ ଆଜି ଅଛନ୍ତି, ଫ୍ରେଣ୍ଡ ହିଁ ଅଛନ୍ତି, ଆଉ ହଉଛି ମାନେ ସେ ଆଜି ଆସୁଛନ୍ତି ଆକ୍ଚୁଆଲି ମତେ ଦେଖା କରିବା ପାଇଁକା, ଯେ ମୁଁ ଭଲ ଅଛି କି ନାହିଁ। ସେ ବହୁତ ମାନେ ଆସନ୍ତି ମଝିରେ ବହୁତ ଥର, ସେ ସବୁବେଳେ ଆସେ ମାନେ ବୁଲିବା ପାଇଁକା ଘରକୁ, ବଟ୍ ଆଜି ଆସିଛି କେବେ ମାନେ ସେମିତି ଇଏରେ ମନା କରେ ସେ, ଯେ ନା ଆମେ ଭଲ ଇଏରେ ମାନେ କରିବା ଭିଡ଼ିଓ ଇଏ ସେ, ବଟ୍ ଆଜି ମାନେ ଫାଇନାଲି ମ୍ୟାମଙ୍କର ଟିକେ ଇଚ୍ଛା ହେଲା ମାନେ ଆସିବା ପାଇଁକା ମୋ ବ୍ଲଗ୍ରେ। ତ ସେଇଥିପାଇଁ ମ୍ୟାଡମ୍ ମତେ ସବୁବେଳେ ଡାକନ୍ତି, ସେଥିପାଇଁ ମୁଁ ଆସିପାରିନି ମାନେ ଛିଙ୍କ ହେଲା ଯେ ବହୁତ କଣ ଖାଇଲା ବେଳେ ଉଠିଲା ବହୁତ। ତ ମୁଁ କହିଲି ନା ମୋର ସ୍କୁଲର ସାଙ୍ଗଟା ମନେ ପକଉଛି, ମୁଁ ଯାଇକି ଦେଖା କରିଦେଇ ଆସେ ମିସ୍ ସୋନାଲିକାଙ୍କ ସହିତ। ହଁ, ତ ମାନେ ନାଇଁ ଆକ୍ଚୁଆଲି ସତ କଥା ଏୟା ଯେ ସେ ଫୋନ କରେ, ବଟ୍ ମୁଁ ତାକୁ କେବେ କଲ୍ ବ୍ୟାକ୍ କରେନି, ଆଉ ଫୋନ କଲେ ମୁଁ ରିସିଭ୍ କରି କହିଦେଉଛି ମୁଁ କ୍ଲାସ କରେ, କ୍ଲାସ କରୁଛି, ଏୟା କରୁଛି, ଏମିତି କରୁଛି, ସେମିତି କରୁଛି, ବାସ ସରିଲା। କାଲି ହିଁ ସେ ମେସେଜର, ହଁ କାଲି ମୁଁ ମେସେଜ କରିଥିଲି, କାହିଁକି ନା ମୁଁ ହ୍ୱାଟ୍ସଆପରେ ତା ଷ୍ଟେଟସ୍ ଦେଖିଲି, ସେ ଗୋଟେ ବହୁତ ବଢିଆ ଜାଗାକୁ ଯାଇଛି, ମତେ ଛାଡ଼ିକି ଯାଇଥିଲି, ମତେ ନେଇନଥିଲା। ତ ସେଥିରେ ମତେ ଟିକେ ଇଏ ହେଲା ଯେ ଏକା ଏକା କେମିତି ପଳେଇଲା, ମେସେଜ କଲି ଯେ ଏଇଟା କୋଡ଼ି ଯାଇଛି। ଆକ୍ଚୁଆଲି ସେ ସବୁବେଳେ ସବୁବେଳେ ବୁଲିବାକୁ ଯାଏ, ମତେ କେବେ ବି ଡାକେନି, ଖାଲି ଫଟୋ ଛାଡି ସାରିଲା ପରେ ହଁ ଇଏ ଯାଇଥିଲା। ଆଉ ତ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ କୁଆଡେ ବୋଲି ଯାଇଥିଲି, ତାର ମ୍ୟାଡମ୍ଙ୍କର କମ୍ପ୍ଲେନ୍ ଯେ ଯାଇଥିଲି ମତେ କାଇଁ ଡାକିନ, ମୁଁ କହିଲି ବୋଲି ତତେ କଲ୍ କଲା ଯେ ସବୁବେଳେ ତତେ ପଛରେ କଲ୍ କରିଛି, ପଛରେ କେବେ 2 ମାସ ପରେ ସିଏ ବି ଫୋନ୍ ବି ଆସେନି, ନାଇଁ ମୁଁ ଆଡୁ କେବେ ବି ଫୋନ୍ ଯାଇନି ୟାଙ୍କ ପାଖକୁ। କିଛି ପର୍ସନ୍ ୟୁଟ୍ୟୁବର ବନିଗଲେଣି ମୋ ତରଫରୁ, ଏଇଟା ଠିକ କଥା ଆକ୍ଚୁଆଲି, ଅନେଷ୍ଟ କଥା ଏଇଟା, ମୁଁ କେବେ ବି ମୋ ଆଡୁ କଲ୍ କରେନି, ନାହିଁ ମେସେଜ ବି କରେ, ଇଏ ମେସେଜ କରେ, ଆହୁରି ଓଲଟି ମେସେଜ ବି କରେ, କଲ୍ ବି କରେ, ତାପରେ ଆହୁରି ଦେଖା କରିବାକୁ ବି ଆସିଛି, ସେଲିବ୍ରିଟି ହେଇଗଲେଣି ନା ସେଥିପାଇଁ। ନା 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 ସେମିତି କିଛି ବି ନୁହଁ, ବାସ୍ ମୁଁ ରହିଯାଏ, ମୁଁ ଟିକେ ବୁଲକର ମୁଁ ଭୁଲିଯାଏ, ମୁଁ ଭାବିଥିବି ହଉ ଠିକ ଅଛି ଏବେ କଲ୍ କଲୁ ତାକୁ ୟା ପରେ କଲ୍ କରିଦେ, ବଟ୍ ବୁଲକର ଭୁଲିଯାଏ ସବୁବେଳେ, ଭାବିଥିବି ଏଇଟା କରିବି ତାପରେ ମୁଁ ଭୁଲିଯାଏ ଆକ୍ଚୁଆଲି। କଣ କହୁଛ? ହଁ ସେଇଠି ଟାଙ୍କି ବାଙ୍କି ସବୁ ଚଢିକି, ତ ଏବେ ଆମର ଯାଉଛନ୍ତି ମ୍ୟାମ, ତାଙ୍କୁ ବିଦାୟ ଦେଇ ଦେବ, ବାଏ ବାଏ। ଏଥର ନେକ୍ସଟ ଟାଇମ୍ କେଡ଼େ ଗଲେ ମତେ ମନେ ପକେଇବ, ମନେ ପକେଇବି ନାହିଁ, ସାଙ୍ଗରେ ଧରିକି ପଳେଇବି। ହଁ ବା ସେଇଠିକି ଆସିବ, ତ ଉଠେଇକି ଧରିକି ଯିବ, ଓକେ ବାଏ। ସୋ ଆଜି ଗୁରୁବାର, ଗୁରୁବାର ପାଇଁକା ବିନା ପିଆଜ ରସୁଣର ମୁଁ ଟିକେ ଫ୍ରାଏଡ଼୍ ରାଇସ୍ ପାଇଁକା ମୁଁ ସବୁ ଭେଜିଟେବୁଲ ଆକ୍ଚୁଆଲି ଫ୍ରାଏ କରୁଛି, ଅଲରେଡ଼ି ଚାଲିଛି, ହେଇ ଆସିଲାଣି, ନର୍ମାଲି କିଛି ଜ୍ୟାଦା ମସଲା ନଥିଲି, କିଛି ନାହିଁ, ଏମିତି ଖାଲି ଗୋଟା ମସଲା, ଜିରା, ଧନିଆ, ମସ ଲୁଣ, ଲଙ୍କା, ଏତିକି କାଫି। ଆଉ ଏଠି ମୁଁ ଅଲରେଡ଼ି ମାନେ ଭାତ ରେଡ଼ି ଅଛି, ଏଥିରେ ଖାଲି ପଡ଼ିବ ଏଇସବୁ ଭେଜିଟେବଲ। ଗୁରୁବାର ବାଲା ୟେଲୋ ଫ୍ରାଏଡ଼୍ ରାଇସ୍ ରେଡ଼ି, ବସ୍ ତାଇ ଗରମ ଗରମ ଅଛି, ତାକୁ ଆଉ କିଛି ନାହିଁ, ମସ୍ତ ବାଲା ଗୁଆ ଘିଅ ବାସ୍ନା ଆସୁଛି, ଆକୁ ଏବେ କଭର କରିକି ରଖିଦେବା। ମୋ ମମି ଏତେ ସାରା ପେପ୍ସି ଆଣିକି ଖୋଲିକି ପିଉଛନ୍ତି, ହଁ ତ ନାଇଁ କ'ଣ ଏଇଟା ବା ପ୍ରୁଫ, ତମେ ଧରିଛ ହେଇ ଦେଖ, ହେଇ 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 ଏଇଟା କ'ଣ, ଏଇଟା କ'ଣ ସତ କଥା କୁହ, ହେଇ ହେଇ ଦେଖିଲ ଦେଖିଲ ହେଲା ନା, ପାଟି ଲଗେଇକି ତମେ ପାଟି ଲଗେଇକି ପିଲ ମାନେ କ'ଣ ସେଇଆ ହେଲା ନା, ମୁଁ ଲଗେଇ ଦିଏ ସେଇଆ ହେଲା ନା, ପୁରା ସେତିକି ହିଁ ସାର ଦେଇଛନ୍ତି ଆଜି। କୋଇ ନହିଁ ସଚ କରେଗା, ହମ ସଚ କର ରହେ ନା, ନା ହମ ମାନତେ ହୈ, ଠଣ୍ଡା ପିଏ ତୋ ମର ଜାଏଗା ମମ୍ମି, ହଁ ଆମ ଖାତା ହୈ ସଚ କରେଗା ମମ୍ମି, ତା ପ୍ଲିଜ। ଡିନର ଇଜ ରେଡି,
ଯୋଉଟା ଲଞ୍ଚରେ ଥିଲା ସେଇଟା ହିଁ ଡିନରରେ ବାସ୍ ଡିନରରେ ଗୋଟେ ଏକ୍ସଟ୍ରା ଜିନିଷ ଅଛି ସେଇଟା ହେଲା ଆମର ଇସ୍କୋ କା ବୋଲତେ ହେ ମୁର୍ଗ ମସଲା ନାଇଁ ମୁର୍ଗ ମସଲା ଇଏ ହେଲେ ଆମର ଗୁଡ଼ୁ ଭାଇ ସେ ହ୍ୟାଲୋ ଇ ଶର୍ମା ଗେ ପିଆରି ଶର୍ମାରେ ତ ଆମର ଏଇଟା ଡିନର ରେଡ଼ି ଆଉ ଏଠି ଅଛି ମମିଙ୍କର ମମି ଦେଖ କେମିତି ଇଏ କରିକି ଆସୁଛନ୍ତି ଚଲ ଡିନର କରିଦେବା।